ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି କେମିତି ଗଞ୍ଜାମରେ ସମସ୍ତେ ମିଳିମିଶିକି ଟିମ୍ ୱାର୍କ କରିକି ଗତ ବର୍ଷ କରୋନାକୁ କଣ୍ଟ୍ରୋଲ କରୁଥିଲେ, କିନ୍ତୁ ଏବେ ପୁଣି କରୋନାର ସେକେଣ୍ଡ ୱେଭ୍ ଆସିବାର ଚାନ୍ସେସ୍ ରହୁଛି। ମହାରାଷ୍ଟ୍ର, ଗୁଜୁରାଟ ଆଉ ଅନ୍ୟ ରାଜ୍ୟରେ ଯେଉଁ ଲୋକ ଆସୁଛନ୍ତି ତାଙ୍କ ଦ୍ୱାରା କରୋନା ଗଞ୍ଜାମରେ ଆସିବାର ଚାନ୍ସେସ୍ ବଢ଼ୁଛି। ମହାରାଷ୍ଟ୍ର, ଗୁଜୁରାଟ ପଟାରେ କରୋନାର ସେକେଣ୍ଡ ୱେଭ୍ ଦେଖିବାକୁ ମିଳୁଛି। ଆମ ଗଞ୍ଜାମରେ ବହୁତ ଲୋକ ବାହାର ରାଜ୍ୟରୁ ଯେଉଁ ଆସୁଛନ୍ତି ସେ ପ୍ରାୟ ଚୈତ୍ର ମେଳା ହଉ, ଦଣ୍ଡ ନାଚ ହଉ, ୟା ଭିତରେ ହିସ୍ସା ନେବା ପାଇଁ ଆସୁଛନ୍ତି। ତ ମୁଁ ଅନୁରୋଧ କରୁଛି କି ବାହାର ପଟାରେ କିଏ ଆସିବ ନାହିଁ, ସମସ୍ତେ ତାଙ୍କ ନିଜ ନିଜ ଜାଗାରେ ରହିବେ। ଖାଲି ଦଣ୍ଡ ନାଚ ହଉ, ଯାତ୍ରା ହଉ, ୟା ପାଇଁ ଯାତାୟାତ କରିବେ ନାହିଁ। ଆମେ ଯେଉଁ ବି ଦଣ୍ଡ ନାଚ ପାଇଁ ୟା ଲୋକାଲ ଯାତ୍ରା ପାଇଁ ଅନୁମତି ଦିଆଯାଇଛି, ଏ ଯେଉଁ ସ୍ଥାନିକ ଲୋକ ଅଛନ୍ତି ତାଙ୍କ ପାଇଁ ଦିଆଯାଇଛି। ଦଣ୍ଡ ନାଚରେ ବି ସ୍ଥାନିକ ଲୋକ ହିସ୍ସା ନେଇପାରିବେ। ମା' ତାରା ତାରିଣୀଙ୍କର ଯାତ୍ରା ହଉ ୟା ବୁଢ଼ୀ ଠାକୁରାଣୀ ମାଆଙ୍କର ଯାତ୍ରା ହଉ, ସେଠି ଖାଲି ସ୍ଥାନିକ ଲୋକ ହିସ୍ସା ନେଇପାରିବେ। ବ୍ରହ୍ମପୁର ଯେଉଁ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ହେଉଛି, ସେ ଯାତ୍ରାରେ ଖାଲି ଦର୍ଶନ ଆଲୋକ କରାଯାଇଛି, କିନ୍ତୁ ଯେଉଁ ମାଆଙ୍କର ଗଲି ଗଲି ବୁଲିବାର ଯେଉଁ ପ୍ରୋଗ୍ରାମ ଅଛି ତାକୁ କ୍ୟାନସଲ୍ କରାଯାଇଛି। ୟା ସହିତ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତା ଅନୁସାର ହୋଲି ଓ ଡୋଲା ପୂର୍ଣ୍ଣିମା ଯାତ୍ରା ବି ପବ୍ଲିକଲି ହେବ ନାହିଁ। ସେ ନିଜ ନିଜ ଘରେ ହୋଲି କରିପାରିବେ, ବଟ୍ ପବ୍ଲିକଲି ଏ ହୋଲି କରିବା ପାଇଁ ଅର୍ ଡୋଲା ପୂର୍ଣ୍ଣିମା ଯାତ୍ରା କରିବା ପାଇଁ ବର୍ତ୍ତମାନ ମନା କରାଯାଇଛି। ୟା ସହିତ ବାହାର ରାଜ୍ୟରୁ ଯେଉଁ ଲୋକ ଆସିବେ ତାଙ୍କୁ 7 ଦିନର ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟ କରାଯାଇଛି। ୟା ସହିତ ତାଙ୍କର ହେଲ୍ଥ ସ୍କ୍ରିନିଂ କରାଯିବ ଅର୍ ଟେଷ୍ଟିଂ କରାଯିବ, ଅର୍ ଯଦି ପଜିଟିଭ୍ ଆସିବେ ତ ତାଙ୍କୁ ତାଙ୍କ ସିମ୍ପଟମ୍ ଦେଖିକି ହୋମ୍ କ୍ୱାରେଣ୍ଟାଇନ୍ ଅଥବା ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ। ମୁଁ ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ, ଗଞ୍ଜାମ ବାସିନ୍ଦାକୁ, କି ଦୟାକରି ଆପଣ ଯେତେବେଳେ ପବ୍ଲିକ ବାହାରେ ଯିବେ, ମାର୍କେଟ ଏରିଆରେ ଯିବେ ଅଥବା ଦୋକାନରେ ଯିବେ, ସେଠି ଆପଣ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ। ସମସ୍ତେ ମାସ୍କ ପିନ୍ଧିକି ଆପଣ ବାହାର ଯାଆନ୍ତୁ, ବିନା ମାସ୍କରେ ବାହାରନ୍ତୁ ନାହିଁ। ୟା ସହିତ ସୋସିଆଲ ଡିଷ୍ଟାନ୍ସିଂ 2 ମିଟର ଡିଷ୍ଟାନ୍ସ ପାଳନ କରନ୍ତୁ। ଯେତେବେଳେ ଘରେ ଫେରିବେ ହାତ ଧୋଅନ୍ତୁ। ଆପଣ ନିଜର ସ୍ୱାସ୍ଥ୍ୟ, ୟା ସହିତ ନିଜର ପରିବାରର ସ୍ୱାସ୍ଥ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଉର୍ ଏଥିପାଇଁ କରୋନାର ସବୁ ଗାଇଡ଼ଲାଇନ୍ ପାଳିବା ପାଇଁ ଆପଣ ସହଯୋଗ କରନ୍ତୁ। ଧନ୍ୟବାଦ।